ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ମୋର ଏତିକି ମିନତି, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଜି ଯେହେତୁ ମଙ୍ଗଳବାର, ଆଜି ମଙ୍ଗଳବାରରେ ମୁଁ ପଖାଳରେ କ'ଣ ସବୁ ଆଇଟମ୍ କରିଛି, ଚାଲନ୍ତୁ ଦେଖିବା। ମୁଁ ଖାଇବାରେ କିଛି ବି ଆଇଟମ୍ କରିନି। ଏଠି ଟିକେ କଲରା ଭାଜିଛି, ପିଆଜ ଫାଳେ ନେଇଛି, ଏଠି କଞ୍ଚା ଆମ୍ବ, ଲଙ୍କା। ଏଇ ମୋର ଆଜି ମଙ୍ଗଳବାରର ପଖାଳର ଖାଇବାର। ମୁଁ ଏଠି ପଖାଳ ଖାଇକି ପଳେଇ ଆସିଥିଲି। ମାଆଙ୍କୁ ପଚାରି ନେଇଥିଲି, ମା ଆଜି କ'ଣ ତରକାରୀ କରିବି? ମା କହିଥିଲେ ସୋୟାବିନ ବଡ଼ି ତରକାରୀ କରିବା ପାଇଁ, କିନ୍ତୁ ବିନା ଟମାଟରେ। ଚାଲନ୍ତୁ, ମୁଁ ଆଜି ସୋୟାବିନ ବଡ଼ି ତରକାରୀ କେମିତି ବିନା ଟମାଟରେ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ କେବେ ବିନା ଟମାଟରେ ସୋୟାବିନ ତରକାରୀ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୋର 365 ଦିନ ଚ୍ୟାଲେଞ୍ଜ ଭିତରେ ଆଜି ହେଉଛି ଡେ 5। ଆହୁରି ବହୁତ ଦିନ ବାକି ଅଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବିନା ମୁଁ କିଛି ନୁହେଁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ତା ଭିତରେ ମୋର ଏଠି ମସଲା ରେଡ଼ି ହେଇଗଲାଣି। ତାପରେ ଟିକେ ଚିଲି ମସଲା ଦେଇଦିନି। ଦେଇକି ମସଲା ତ ଭଲ ଭାବେ ହେଇଗଲାଣି। ମସଲା କଷା ଠିକ୍ସେ ହେଇଗଲାଣି। ମସଲାଟାକୁ ଭଲ ଭାବେ କଷିବେ। ଯଦି ମସଲା ଗ୍ୟାସ୍ ନଗଲେ ତରକାରୀ ଟେଷ୍ଟ ଆସିବନି। ତାପରେ ଯେଉଁ ଆମେ ସୋୟାବିନ୍ ବଡ଼ିକି ଭାଜିକି ରଖିଥିଲେ, ଦେଇଦେନି। ତାପରେ ଆଳୁକୁ ବି ସିଝେଇକି ରଖିଥିଲି, ତା ଦେହରେ ଦେଇଦେନି। ଦେଇ ଦେଇ ସାରିକି ତାକୁ ଆଉ ଟିକେ କଷିଦେବା। ସୋୟାବିନ୍ ବଡ଼ି ଆଉ ଆଳୁକୁ କଷି ଦେଇ ସାରିକି ଯେଉଁ ତା ଦେହରୁ ଗରମ ପାଣି ଥିଲା, ସେଇ ଗରମ ପାଣିକି ହିଁ ତା ଦେହରେ ଦେଇଦେବା। ତାପରେ ଦେଖିବେ ସାଙ୍ଗମାନେ, ଟେଷ୍ଟ ବହୁତ, ବିନା ଟମାଟୋରେ ବି ତରକାରୀ ବହୁତ ଟେଷ୍ଟ ଲାଗିବ। କେମିତି ଭିଡ଼ିଓଟା ଲାଗିଲା ସାଙ୍ଗମାନେ?